ଗରିବ ପଛେ ଚିକିତ୍ସା ଅଭାବରୁ ମୋର ମୋଦିଙ୍କୁ ନ ଯାଉ ଶ୍ରେୟ। ବିଜୁ ଯୋଜନା ନାଁରେ ଗରିବ ଓଡ଼ିଆଙ୍କ ଜୀବନ ସହ ଖେଳ। ବିଜେଡି ସରକାରଙ୍କ ଜିଦ୍ ପ୍ରବାସୀଙ୍କ ପାଇଁ ସାଜିଛି କାଳ। କେରଳ ହସ୍ପିଟାଲରେ କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଦାରିଙ୍ଗିବାଡ଼ିର ବିବେକ ପ୍ରଧାନ। ପୂର୍ବରୁ ବେଙ୍ଗାଲୁରୁରେ ଆଖି ବୁଜିଥିଲେ ଭଦ୍ରକର ପ୍ରବାସୀ ଶ୍ରମିକ। किडनी बदला नहीं हो, लीवर बदला ना हो, लकवा हो गया हो, किसी भी प्रकार की बीमारी हो, ये सारे खर्चे भारतीय जनता पार्टी की नरेंद्र मोदी सरकार 50 करोड़ लोगों को देती है, 50 करोड़ लोगों को। मगर उड़ीसा वालों, आप ताली मत बजाना, क्योंकि यहां नवीन बाबू ने मोदी जी के डर से आयुष्मान भारत योजना को लागू नहीं किया। मोदी को श्रेय जीवा डर रे गरीब ओडियांको जीवन सह आउ केते दिन एपरि खेलिबे बीजेडी सरकार। केरल रो त्रिशूर जिला रो एक मेडिकल रो आईसीयू रे मृत्यु सह संघर्ष करुछंती विवेक प्रधान। आउ एपटे पुअर एपरि अवस्था खबर पाई मा आखिरु लुह सुखुनी। काम धंदा न पाई केरल को दादन जाइथिले दारिंगीपाड़ी गदरी गाँव विवेक प्रधान। त्रिशूर जिलार एक टाइल कंपनी रे श्रमिक भाव काम करुथिले विवेक। हेले पांच दिन तले काम करुथिबा बेले गुरुतर अवस्था रे तांको प्रथमे स्थानीय एक मेडिकल रे भर्ती करा जाइथिला। पर अवस्था अधिक गुरुतर हेबारु त्रिशूर जिलार मेडिकल कॉलेज रे विवेक को भर्ती करा जाइथिला। हेले पाखरे बिजु स्वास्थ्य कल्याण कार्ड थाई भी कामरे आसुने ताको ट्रीटमेंट करा व्यवस्था टी कर दंतु आ गां गुटी जानियार टी व्यवस्था टी कर दंतु काई ना आम पाखरे तो पैसा पत्र किछि नै गरीब लोक बाहर गले ग खटिले जाय टंका दे टंका हम देखु छु आ वर्तमान से जाय के मासे होतले पैसा पत्र भी नथिले टी कोन व्यवस्था टी जानिबार हो ट्रीटमेंट टी कर दंतु टी गवर्नमेंट ना बेपान न भगा कोन बे न पाइबा को जाय छी ना बर्तन पूर अवस्था केमि दियो छी बेसी जी रे छी ଆମର ତ ସବୁ ଖାଲି ଗରିବ ଘର ଆଜ୍ଞା ଦେଖନ୍ତୁ। ଆଉ ଆମର ଏତେ ଗୁଡ଼ାଏ ଆମେ ଟଙ୍କା ବି ଦେଇପାରିବୁନୁ। ଯେତେ ଯେଉଁ କମ୍ପାନୀରେ କାମ କରୁଥିଲେ ସେ ମାଲିକ ହିଁ ବୁଝୁଛନ୍ତି ଆଉ ସେ ବି କହୁଛନ୍ତି ଯେ ମୁଁ ଏତେ ଗୁଡ଼ାଏ ରିସ୍କ ନେଇପାରିବିନି। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ତାଙ୍କୁ ଘରକୁ ଆଣିବା ବ୍ୟବସ୍ଥା ଟିକେ କରିଦିଅନ୍ତୁ। ବିଗତ କିଛି ମାସ ମଧ୍ୟରେ ଦାରିଙ୍ଗିବାଡ଼ିର 6 ଜଣ ଦାଦନ ଶ୍ରମିକଙ୍କ ମୃତଦେହ ବିଭିନ୍ନ ରାଜ୍ୟରୁ ଫେରିଛି। ଆୟୁଷ୍ମାନ କାର୍ଡ ଥିଲେ ବାହାର ରାଜ୍ୟର ଓଡ଼ିଆ ଶ୍ରମିକ ଉତ୍ତମ ଚିକିତ୍ସା ପାଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ବିଜେପି ନେତା। ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଖାଲି ବାହାବା ନେଇ ଖାଲି ପ୍ରଚାର ପ୍ରସାର କରି ରାଜ୍ୟ ସରକାର ବିଜୁ ଜନତା ଦଳର ସରକାର କିନ୍ତୁ ଅଲଗା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହେଉନି। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଯଦି ରାଜ୍ୟ ସରକାର ଓଡ଼ିଶାରେ ଲାଗୁ କରିଥାନ୍ତେ ତାହେଲେ ଆମ ଯେଉଁ ଓଡ଼ିଶାର ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଯୁବକ ଯୁବତୀମାନେ ସେଠି ଉପଯୁକ୍ତ ଚିକିତ୍ସାର ସୁବିଧା ପାଇଥାନ୍ତେ। ତେଣୁ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ପୂର୍ବରୁ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ଭଦ୍ରକର ଦଳାଙ୍ଗ ପଞ୍ଚାୟତରେ ଦଶରଥ ସାହୁଙ୍କ ମୃତ୍ୟୁ ହୋଇଥିଲା। ଦଶରଥଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ଏହା ବାଙ୍ଗାଲୋରରେ କାମ କରିପାରିନଥିଲା। କାମ କରୁଥିଲେ କମ୍ପାନୀରେ ହଠାତ୍ ଜ୍ୱର ଆସିଲା, ତାପରେ ରୁମ୍କୁ ଆସିଲେ, ତାପରେ ମେଡିକାଲ ନେଇକିନି ଆମେ ଗଲୁ, ତାପରେ ମେଡିକାଲ ଆଡମିଟ୍ ହେଲେ ଆମେ ବଞ୍ଚିପାରିଲୁ। 2018 ମୋଦି ସରକାର ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନାର ହିତାଧିକାରୀଙ୍କୁ ମିଳିଥିବା କାର୍ଡ ଦେଖାଇ ଦେଶର ଯେକୌଣସି ହସ୍ପିଟାଲରେ 5 ଲକ୍ଷ ଟଙ୍କା ଯାଏ ମାଗଣା ଚିକିତ୍ସା ପାଇପାରିବେ। ଦେଶର ଅଧିକାଂଶ ରାଜ୍ୟ ଏହାକୁ ଲାଗୁ କରିଥିବା ବେଳେ ଓଡ଼ିଶା ସରକାର ଆଜି ଯାଏ ଏହାକୁ ଲାଗୁ କଲେ ନାହିଁ। ବରଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଆୟୁଷ୍ମାନ ଯୋଜନାରୁ ଢେର ଭଲ ବୋଲି ପ୍ରଚାର କରି ଚାଲିଛନ୍ତି ଓଡ଼ିଶା ସରକାର। ତେବେ ବଡ଼ ପ୍ରଶ୍ନ, ପଡ଼ୋଶୀ ରାଜ୍ୟରେ ଚିକିତ୍ସା ସୁବିଧା ନ ପାଇ ଆଉ କେତେ ପ୍ରବାସୀଙ୍କ ଜୀବନ ଯିବାକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଜି ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।